ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ପୌଷ୍ଟିକ ଖାଦ୍ୟ ଉପରେ ଆଧାରିତ। ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତରଟି ହେଉଛି କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଗୁଣାତ୍ମକ ଅଭେଦ କିଏ ବା କାହାକୁ ଆମେ ଗୁଣନାତ୍ମକ ଅଭେଦ ବୋଲି କହିଥାଉ? ଏହାର ସଠିକ ଉତ୍ତରଟି ହେଉଛି 1। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଜନକ କିଏ? ଏହାର ସଠିକ ଉତ୍ତର ହେଉଛି ଆର୍କିମିଡିସ୍। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ କରୁଥାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗେ? ଏହାର ସଠିକ ଉତ୍ତରଟି ହେଉଛି 365 ଦିନ 6 ଘଣ୍ଟା 9 ମିନିଟ। ମଣିଷ ଶରୀରରେ ରକ୍ତର ପରିମାଣ କେତେ? ପ୍ରାୟତଃ ଏହା 5 ଲିଟରରୁ 6 ଲିଟର ଭିତରେ ଥାଏ। ଆପଣଙ୍କ ଓଜନ, ଉଚ୍ଚତା ଅନୁସାରେ ନିର୍ଭର କରେ। ଗାଜରରେ କେଉଁ ଭିଟାମିନ୍ ଥାଏ? ଏହାର ସଠିକ ଉତ୍ତରଟି ହେଉଛି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେତେ ବର୍ଷରେ ଥରେ ଜନଗଣନା କରାଯାଇଥାଏ? ଏଇଟା ଦେଖନ୍ତୁ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଜନଗଣନା, ଏହାର ଉତ୍ତର ହେଉଛି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ ବା ଆମ ଓଡ଼ିଶାରେ କେତୋଟି ବ୍ଲକ ଅଛି ଟୋଟାଲରେ? ଏହାର ସଠିକ ଉତ୍ତରଟି ହେଉଛି 314ଟି ବ୍ଲକ। ଓଡ଼ିଶା ଭାରତରେ କେଉଁ ଦିଗରେ ଅବସ୍ଥିତ ବା ଭାରତର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପୂର୍ବ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ ବା ଯୋଉଟା ଆମର ଶିମିଳିପାଳ ଜାତୀୟ ଉଦ୍ୟାନ? ଏହା ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶା କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଏହାର ସଠିକ ଉତ୍ତର ହେଉଛି 1936 ମସିହାର ଏପ୍ରିଲ ମାସ 1 ତାରିଖ। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଇଞ୍ଚୁଡ଼ି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ।